ଶୁଖୁଆ ହେଉଛି ଓଡ଼ିଶାର ସବୁଠାରୁ ବିବାଦୀୟ ଖାଦ୍ୟ। କିଛି ଲୋକଙ୍କର ପ୍ରିୟ ଏବଂ ବହୁତ ଲୋକଙ୍କ ପାଇଁ ଏହା ଏକ ଘୃଣ୍ୟ ଖାଦ୍ୟ। କେତେକ ଲୋକ ଏହାକୁ ଥାଳିରେ ସୁସ୍ୱାଦୁ ବୋଲି କହନ୍ତି ତ ଅନ୍ୟ କିଛି ଲୋକ ଏହାର ଗନ୍ଧରେ ନାକ ଟେକି ଦୂରକୁ ପଳାନ୍ତି। କିନ୍ତୁ ଶୁଖୁଆ ଆଜିର ଖାଦ୍ୟ ନୁହେଁ, ଏହାର ଇତିହାସ ବହୁତ ପୁରୁଣା। ଆମ ଓଡ଼ିଶାର ଏକ ବହୁତ ବଡ଼ କୋଷ୍ଟାଲ ଲାଇନ୍ ଅଛି, ପାଖାପାଖି 480 କିଲୋମିଟର, ଯେଉଁଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ଚାଷ ହୋଇଥାଏ। ଯେତେବେଳେ ଅଧିକ ମାଛ ଧରାଯାଉଥିଲା, ତାର ସଂରକ୍ଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ସେତେବେଳେ ତ ଫ୍ରିଜ୍ ନଥିଲା। ସେଥିପାଇଁ ଲୋକମାନେ ଏହାକୁ ଶୁଖାଇବାକୁ ଆରମ୍ଭ କଲେ। ଆଉ ଅଧିକ ଦିନ ପର୍ଯ୍ୟନ୍ତ ଖରାପ ନ ହେବା ପାଇଁ ଶୁଖୁଆରେ ଲୁଣର ବ୍ୟବହାର କରାଗଲା, ଯେଉଁଥିରୁ ଶୁଖୁଆର ଉତ୍ପତ୍ତି ହେଲା, ଯାହାକୁ ଲୋକମାନେ ବିପଦ ଆପଦରେ ଖାଦ୍ୟ ରୂପରେ ମଧ୍ୟ ବ୍ୟବହାର କରିପାରିଲେ। ନୌବାଣିଜ୍ୟ କରୁଥିବା ଲୋକମାନେ ମଧ୍ୟ ସମୁଦ୍ରରେ ଯାତ୍ରା କଲାବେଳେ ଏହାର ବ୍ୟବହାର କଲେ। ଶୁଖୁଆ ଶବ୍ଦଟି ଓଡ଼ିଆ ଶୁଖାଇବା ଶବ୍ଦରୁ ଆସିଅଛି। କେବଳ ଓଡ଼ିଶା ନୁହଁ, ଜାପାନରେ ଏହା ହିମନ ଏବଂ ଚାଇନାରେ ସଲ୍ଟେଡ୍ ଫିସ୍ ନାମରେ ବହୁତ ପ୍ରସିଦ୍ଧ। ଓଡ଼ିଶାର ଲୋକମାନେ ଶୁଖୁଆ ବେସର, ଶୁଖୁଆ ଭଜା, ଶୁଖୁଆ ପୋଡ଼ା, ଶୁଖୁଆ ଘାଣ୍ଟ କରି ଖାଇଥାନ୍ତି। ତେବେ ଆମ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଶୁଖୁଆ ମିଳିଥାଏ, କମେଣ୍ଟ ଦ୍ୱାରା ଜଣାନ୍ତୁ।